ଯୁଗ ଯେତେ ଆଗକୁ ବଢ଼ିବାରେ ଲାଗୁଛି ସେତେ ମାତ୍ରାରେ ବଢ଼ୁଛି ଟେକ୍ନୋଲୋଜି। ପୁଣି ସେହି ଟେକ୍ନୋଲୋଜି ଅନେକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ହ୍ରଦ ଉପରେ ତିଆରି ହୋଇଥିବା ରେଷ୍ଟୁରାଣ୍ଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ହେଲେ ଏବେ ଆସିବାକୁ ଯାଉଛି ଭାସମାନ ସହର। ଜଳ ଉପରେ ତିଆରି ହେଉଛି ଏକ ବିରାଟ ବଡ଼ ସହର। ଏହା ହେଉଛି ଓସେନିକ୍ସ ବୁସାନ, ଯାହାକି ୱାର୍ଲଡର ପ୍ରଥମ ଫ୍ଲୋଟିଂ ସହର। ଦକ୍ଷିଣ କୋରିଆର ବୁସାନ ସହର ଜଳ ଉପରେ ଏକ ଭାସମାନ ସହର ହେବାକୁ ଯାଉଛି। ଆପଣ ହୁଏତ ଏହାକୁ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସତ୍ୟ। ଏହି ସହର ଏକ ଆଶ୍ଚର୍ଯ୍ୟ ଠାରୁ କିଛି କମ୍ ହେବ ନାହିଁ, କାରଣ ଏହା ଦୁନିଆର ପ୍ରଥମ ଭାସମାନ ସହର ପ୍ରୋଟୋଟାଇପ୍ କରାଯାଇଛି। ମିଳିତ ଜାତିସଂଘର ସହଯୋଗରେ ବୈଜ୍ଞାନିକମାନେ ଏହାକୁ ତିଆରି କରୁଛନ୍ତି। ଗତ ବର୍ଷ ଏହି ପ୍ରକଳ୍ପ ଘୋଷଣା କରାଯାଇଥିଲା, ଯାହାର ନାମ ଓସେନିକ୍ସ। ଏହି ସହରର ନୂଆ ଭାବରେ ପରିକଳ୍ପିତ ଫଟୋଗ୍ରାଫରେ ଏହା ଦେଖିବାକୁ ମିଳେ ଯେ ପରସ୍ପର ସହିତ ସଂଯୁକ୍ତ ପ୍ଲାଟଫର୍ମଗୁଡ଼ିକ 15.5 ଏକର ଅଞ୍ଚଳରେ ବିସ୍ତାର ହୋଇଛି। ଅର୍ଥାତ୍ ଏହି ସହର ତିଆରି କରିବା ପାଇଁ ପ୍ରାୟ 15.5 ଏକର ଜମି ଦରକାର ହୋଇଛି। ଏହି ସହରରେ ପ୍ରାୟ 12,000ରୁ ଅଧିକ ଲୋକ ବସବାସ କରିପାରିବେ। ସହରକୁ ଜଳ ଉପରେ ଭାସମାନ କରିବା ପାଇଁ 15 ବିଲିୟନ ଟଙ୍କାରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। 2025 ସୁଦ୍ଧା ଏହି ସହରର ନିର୍ମାଣ କାର୍ଯ୍ୟ ଶେଷ ହେବ। ଓସେନିକ୍ସର ସିଆଇଓ ଫିଲିପ୍ ହୋପମ୍ୟାନ୍ ଏହି ସହର ବିଷୟରେ ଅନେକ କଥା କହିଛନ୍ତି। ଫିଲିପ୍ ହୋପମ୍ୟାନ୍ କହିଛନ୍ତି ଯେ ଓସେନିକ୍ସ ବୁସାନ ନିର୍ମାଣ କରି ଆମେ ଦେଖାଇବାକୁ ଚାହୁଁଛୁ ଯେ ଜଳ ଉପରେ ଭାସମାନ ଭିତ୍ତିଭୂମି ଉପକୂଳବର୍ତ୍ତୀ ସହରଗୁଡ଼ିକ ପାଇଁ ନୂତନ ଭୂମି ସୃଷ୍ଟି କରିପାରିବ। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସମୁଦ୍ର ପତନକୁ ମୁକାବିଲା କରିବା ପାଇଁ ଏପରି ଏକ ସ୍ଥାୟୀ ପଦ୍ଧତି ଖୋଜାଯାଉଛି। ଏହି ପ୍ରକଳ୍ପ ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସାହାଯ୍ୟ କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଆମେ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ ଯେଉଁ ଲୋକଙ୍କ ଅସ୍ତିତ୍ୱ ସମୁଦ୍ର ପତନ ବୃଦ୍ଧି ଦ୍ୱାରା ବିପଦପୂର୍ଣ୍ଣ ହୋଇପାରେ। ଓସେନିକ୍ସ ଦ୍ୱାରା କୁହାଯାଉଛି ଯେ ପୃଥିବୀର 5 ଜଣଙ୍କ ମଧ୍ୟରୁ 2 ଜଣ ଉପକୂଳଠାରୁ 100 କିଲୋମିଟର ଦୂରତାରେ ବସବାସ କରୁଛନ୍ତି। ପ୍ରତିବର୍ଷ ବନ୍ୟା ହେତୁ ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ଏହି ସହରଟି ଅତି ସୁନ୍ଦର ବ୍ଲୁ ଲାଗୁନ୍ ଉପରେ ନିର୍ମିତ ହେବାକୁ ଯାଉଛି, ଠିକ୍ ଏହି କାରଣ ପାଇଁ। ଏହି ସହରରେ ଅନେକ ପୁଷ୍କରିଣୀ ମଧ୍ୟ ରହିବ। ଏହା ପରସ୍ପର ସହିତ ସଂଯୁକ୍ତ ପ୍ଲାଟଫର୍ମ ଭଳି ତିଆରି ହେବ। ସମୁଦାୟ 15.5 ଏକର ଜମିରେ ଏହି ସହର ସ୍ଥାପନ କରାଯିବ ବୋଲି କୁହାଯାଉଛି। ସହରକୁ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରାଯିବ, ଯେଉଁଥିରେ ରହିବା, ରିସର୍ଚ୍ଚ କରିବା ଏବଂ ଘର ନିର୍ମାଣ ପାଇଁ ସୁବିଧା ରହିବ। ସହରରେ ଥିବା କୋଠାଗୁଡ଼ିକର ଉଚ୍ଚତା ଉଚ୍ଚ ହେବ ନାହିଁ। ଏହିପରି ଅଟ୍ଟାଳିକା ନିର୍ମାଣ ହେବ ଯାହା ଉଚ୍ଚତା 7 ମହଲାରୁ କମ୍ ଅଟେ। ପ୍ରବଳ ପବନ ଏହି ଅଟ୍ଟାଳିକା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବୁସାନରେ ଗରମ ଅଧିକ ଅନୁଭବ ହୁଏ, ଯେଉଁ କାରଣରୁ କୋଠାଗୁଡ଼ିକର ଛାତ ଯେପରି ଛାଇ ପ୍ରଦାନ କରିବା ତାହା ତିଆରି ହେବ। ଏଠାରେ ସୌରଶକ୍ତି ବ୍ୟବହାର ହୋଇପାରିବ। ସହରର ପ୍ରତ୍ୟେକ ଦ୍ୱୀପ 6ଟି କୋଣ ଭଳି ରହିବ। ଏହିସବୁ ସହରରେ ଚୂନ ପଥର ଲେପ ଲଗାଯିବ, ଯାହା କଂକ୍ରିଟ୍ଠାରୁ ଅଧିକ ଶକ୍ତିଶାଳୀ ହେବ। ଏହାଛଡ଼ା ଏହି ସହରମାନଙ୍କରେ ସାଧାରଣ ଭାବେ ଦୋକାନଗୁଡ଼ିକ ମଧ୍ୟ ନିର୍ମାଣ କରାଯିବ। ତେବେ ଏହା ହେବାକୁ ଯାଉଛି ବିଶ୍ୱର ପ୍ରଥମ ଭାସମାନ ସହର। କୁହାଯାଉଛି ଯେ ଏହା 2025 ସୁଦ୍ଧା ସରିବ। ତେବେ ଏହାର ରୂପରେଖ କେଉଁଭଳି ହେବ ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଦେଶ ବିଦେଶର ଏମିତି ଖବର ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ କେ ନ୍ୟୁଜ୍ ଓଡ଼ିଶା, ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।